ଜୟ ଭୋଲେନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ମୁଁ ଆଣିଛି ଫଳି ମାଛ, ଯେଉଁଟାକୁ ଚିତଳ ମାଛ କହନ୍ତି। ମୁଁ ତ କେବେ ଖାଇନଥିଲି। କେମିତି ଲାଗେ, କ'ଣ ଲାଗେ, ମୁଁ ବି ତା ଟେଷ୍ଟ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆଣିଲୁ ଚିତଳ ମାଛ, ଯେଉଁଟାକି ମୁଁ ଧୋଇ ଧୁଆଇକି ତାକୁ ଭାଜି ଭୁଜାଇକି ରଖିଥିଲି। ଆଉ ତରକାରୀ ପ୍ରିପାରେସନ୍ ପାଇଁ ମୁଁ ସୋରିଷ ବାଟଣ ନେଲି, ଅଦା, ରସୁଣ, ପିଆଜ, ସୋରିଷ, ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇକି ତାକୁ ତେଲ ପକାଇ ଜାରିଲି। ତାପରେ ମୁଁ ଟମାଟୋ ଦେଲି। ଟମାଟୋ ହେଇସାରିଲା ପରେ ମୁଁ ଆଳୁ ପକାଇଲି। ଆଳୁ ସିଝି ଅଧା ସିଝିଗଲା ପରେ ମୁଁ ସେଥିରେ ଆମ୍ବୁଲ ଦେଲି। ତାକୁ ଭଲ ଭାବେ କଷାକଷି କରିଦେଲି। କଷାକଷି ହେଇସାରିଲା ପରେ ଭାଜିଥିବା ଚିତଳ ମାଛକୁ ମୁଁ ପକାଇଦେଲି। ଏବେ ତରକାରୀରେ ପାଣି ଦେଇଦେଲି। ମୋର ତରକାରୀଟା ରେଡ଼ି ହେଇଗଲା। ଓ ସାଙ୍ଗମାନେ, ତରକାରୀ କଲର୍ରୁ ଦେଖି ଜାଣିପାରୁଥିବେ ତରକାରୀଟି କେମିତି ହେଇଥିବ। ଆଉ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ କେବେ ଖାଇନଥିଲି ଚିତଳ ମାଛ। ବହୁତ ସୁନ୍ଦର ଲାଗୁଥିଲା। ତା ଟେଷ୍ଟ ବି ମଧ୍ୟ ଭଲ ଥିଲା। ଅଳ୍ପ ଖଟା ଖଟା ଲାଗୁଥିଲା, ଯେହେତୁ ମୁଁ ଆମ୍ବୁଲ ଦେଇଥିଲି। ହଉ ସାଙ୍ଗମାନେ, ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେବି। ଆଉ